ଆପଣଙ୍କର ସରକାର କଣ ସାର ଏଇଆ ପଇସା ବାଟିବେ ଭୋଟ ନେବେ କଣ ଏଇଆ ଗୋଟେ ନ୍ୟାୟ ଲୋକ କଣ ଅନ୍ୟାୟ ହେଇଯିବ ଏଇଟା କଣ ନ୍ୟାୟ ଆମର କଣ ନଡ଼ିବା କଣ ଏଠି ଏଠି ପଇସାର ଖେଳ ଚାଲିଛି କଣ ଆପଣ କଣ ଦାବି ରଖିବେ ଯେ ପୋଲିସ ସରପଞ୍ଚକୁ ଦେଲା ପରେ ଏଠୁ ଯିବ ଆମର ଦାବି ଏତିକି ପୋଲିସ ସରପଞ୍ଚକୁ ନେଇକି ଗଲା ପରେ ଆମେ ଉଠିବୁ ଆଜ୍ଞା ସାର୍ ଆମେ ଚାହୁଁଛୁ ଆମେ ନ୍ୟାୟରେ ଅଛୁ ଅନ୍ୟାୟରେ ନାହିଁ ବଡ କଥା ହଉଛି ମ୍ୟାଡାମ ଜଣେ ସବ୍ ଇନ୍ସପେକ୍ଟର ଅର୍ଥାତ ଲୋକଙ୍କ ପାଇଁ ତାଙ୍କର କୌଣସି ଅଥରିଟି ନାହିଁ ହୁଏତ ଯଦି ଏସପି ତାଙ୍କୁ ନିର୍ଦ୍ଦେଶ ଦେଇଥାଇ ପାରନ୍ତି ଯେ ଯିଏ ଟଙ୍କା ବାଣ୍ଟୁଛି ତାକୁ ଛାଡ଼ିବ ଯିଏ ଅଭିଯୋଗ କରୁଛି ତାଙ୍କୁ ରଖିବ ଏ ପ୍ରକାର ନିଷ୍ପତ୍ତି ହେଇଥାଇ ପାରେ କି ଆଜ୍ଞା ମୁଁ ଟୋଟାଲି ପୁରା ବିଶ୍ୱାସ ଯେ ଏହା ହେଇଛି କାରଣ ନବୀନ ସରକାର ମ୍ୟାଡାମଙ୍କୁ ଆମେ ହ୍ୟାଣ୍ଡଓଭର କରିଛୁ ମ୍ୟାଡାମ ତାଙ୍କୁ ଛାଡ଼ିଛନ୍ତି ଆମେ ମ୍ୟାଡାମଙ୍କୁ ହ୍ୟାଣ୍ଡଓଭର କରିଦେଲୁ ତାଙ୍କୁ କିଛି ବି ପୋଲିସ କାହିଁକି ନିଜ ଇଜ୍ଜତ ହରଉଛି ପୋଲିସ ତାଙ୍କର ଭାବମୂର୍ତ୍ତି କାହିଁକି ହରଉଛନ୍ତି ଆମେ ହେଲୁ ସାଧାରଣ ଲୋକ ଆମ ପାଇଁ ପୋଲିସ ନା ରାଜନୀତିକ ଦଳ ପାଇଁ ପୋଲିସ ବିଜେଡି ସରକାର ପାଇଁ ପୋଲିସ ନା ସାଧାରଣ ଲୋକଙ୍କ ପାଇଁ ପୋଲିସ ମୁଁ ତ ଏତିକି ମ୍ୟାଡାମଙ୍କୁ ପଚାରିବାକୁ ଚାହୁଁଛି ମ୍ୟାଡାମ ଆପଣ କାହା ପାଇଁ ଆମକୁ ସୁରକ୍ଷା ଦେବେ ନା ସାଧାରଣ ନବୀନ ବାବୁଙ୍କୁ ସୁରକ୍ଷା ଦେବେ ବିଜେଡି ଦଳକୁ କାହାକୁ ଦେବେ ଆପଣ କୁହନ୍ତୁ ହସିବ ପରିବାର ହସିବ ସଂସାର ଭାବରେ ଭାବରେ ଭାଗବତ ଭାବରେ ଭାବ ଭାଗବତ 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 ପ୍ରତିଦିନ ସକାଳ 6ଟାରେ ମନରେ କୋହ ଓ କ୍ରୋଧ କାହାକୁ ପଚାରିବେ ପ୍ରଶ୍ନ କିଏ ଦେବ ଉତ୍ତର ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30 ହସିବ ପରିବାର ହସିବ ସଂସାର ଭାବରେ ଭାବ ଭାଗବତ ଭାବରେ ଭାବରେ ଭାଗବତ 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 ପ୍ରତିଦିନ ସକାଳ 6ଟାରେ